ବର୍ତ୍ତମାନ এই ଯେଉଁ ବିଷୟଟିର ଦଶମ ଶ୍ରେଣୀ ମାଧ୍ୟମିକ ଜ୍ୟାମିତି ପଞ୍ଚମ ଅଧ୍ୟାୟ ପରିମିତି ବୃତ୍ତ ସମ୍ବନ୍ଧୀୟ ସୂତ୍ର। ପ୍ରଥମେ ଆମେ ଜାଣିବା ବୃତ୍ତର ପରିଧି। ତାର ସୂତ୍ର ଦୁଇଟି ଅଛି। ବୃତ୍ତର ପରିଧି ହେଲା ଗୋଟେ 2πr, ଆଉ ଗୋଟେ ବୃତ୍ତର ପରିଧି ହେଲା πd। ଆମେ ଜାଣିଛନ୍ତି d କ'ଣ? d ହେଉଛି ବୃତ୍ତର ବ୍ୟାସ, r କ'ଣ? ବୃତ୍ତର ହେଲା ବ୍ୟାସାର୍ଦ୍ଧ। ତ ବ୍ୟାସ ହେଉଛି ବ୍ୟାସାର୍ଦ୍ଧର 2 ଗୁଣ। ତାମାନେ d ଇକ୍ୱାଲ୍ ହେଲା 2r। d ଜାଗାରେ 2r ଆମେ ଲେଖିପାରିଛନ୍ତି। ସେଇଥିପାଇଁ ବୃତ୍ତର ପରିଧି ହେଲା 2πr, ଆଉ ଗୋଟେ ବୃତ୍ତର ପରିଧି ହେଲା πd। ବର୍ତ୍ତମାନ ବୃତ୍ତର ଚାପର ଦୈର୍ଘ୍ୟ କଥା ଜାଣିବା। ବୃତ୍ତର ଚାପର ଦୈର୍ଘ୍ୟକୁ L ବୋଲିକି ଧରାଯାଏ। L ସୂତ୍ର ହେଉଛି θ/180, θ/180 ଇଣ୍ଟୁ πr। ତାପରେ ଜାଣିବା ଅର୍ଦ୍ଧବୃତ୍ତର ପରିସୀମା। ଅର୍ଦ୍ଧବୃତ୍ତର ପରିସୀମା ହେଉଛି πr + 2r। ବର୍ତ୍ତମାନ ପୁଣି ବୃତ୍ତ କଳାର ପରିସୀମା ମଧ୍ୟ କହୁଛି। ବୃତ୍ତ କଳାର ପରିସୀମା ହେଲା L + 2r। ବୃତ୍ତ କଳାର କ୍ଷେତ୍ରଫଳ। ବର୍ତ୍ତମାନ ମନେ ରଖ, ମୋ ଖାତାରେ ଯାହା ଲେଖିଛି ବର୍ତ୍ତମାନ ମୁଁ ତୁମକୁ ଦେଖେଇବି। ବର୍ତ୍ତମାନ ପିଲାମାନେ ଟିକେ ଶୁଣ ଆଗେ। ବୃତ୍ତର କ୍ଷେତ୍ରଫଳ πr² ବର୍ଗ ଏକକ। ବୃତ୍ତୀୟ ବଳୟର କ୍ଷେତ୍ରଫଳ π ଇଣ୍ଟୁ କ୍ୟାପିଟାଲ R² - ସ୍ମଲ୍ r² ବର୍ଗ ଏକକ। ବୃତ୍ତକଳାର କ୍ଷେତ୍ରଫଳ ହାଫ୍ LR, ହାଫ୍ ମାନେ 1/2 ଇଣ୍ଟୁ L ଇଣ୍ଟୁ R। ବୃତ୍ତକଳାର କ୍ଷେତ୍ରଫଳ, ବର୍ତ୍ତମାନ ବୃତ୍ତକଳାର କ୍ଷେତ୍ରଫଳ ହେଲା θ/360 ଇଣ୍ଟୁ πr² ବର୍ଗ ଏକକ। ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର, ତାର ସୂତ୍ର ହେଉଛି 1/2 ଇଣ୍ଟୁ ହୋଲ୍ ଇଣ୍ଟୁ R କ୍ୟାପିଟାଲ R - ସ୍ମଲ୍ r ହୋଲ୍ ଇଣ୍ଟୁ କ୍ୟାପିଟାଲ L ପ୍ଲସ୍ ସ୍ମଲ୍ l। ଆଉ ଗୋଟେ ଜାଣିବା ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ। ତାର ସୂତ୍ର ହେଉଛି πr²/2। ବର୍ତ୍ତମାନ ମୁଁ ଖାତାରେ ଯାହା ଲେଖିଛି ବର୍ତ୍ତମାନ ତୁମମାନଙ୍କୁ ଦେଖେଇବା ପାଇଁ ଚାହୁଁଛି। ତ ବର୍ତ୍ତମାନ ମୁଁ ଦେଖାଉଛି।